नमस्कार जय जगन्नाथ साଙ୍ଗମାନେ ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସି ପହଞ୍ଚିଛି ଯାହା ହେବ ଆପଣଙ୍କ ପାଇଁ ବହୁତ ଖାସ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ ଯେ ଭିଡ଼ିଓଟି କ'ଣ ମିନିଂ ରହିଛି, କ'ଣ ମତଲବ ରହିଛି ଭିଡ଼ିଓଟି ଆଣିବାର। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ମୋ ସହିତ ଏଇ କିଛି ଦିନ ପୂର୍ବରୁ ଗୋଟେ ସ୍କାମ୍ ହେଇଯାଇଛି। ଏ ସ୍କାମ୍ର ଆଜି ଏକ୍ସପୋଜ୍ କରୁଛି ମୁଁ ଆଜି। ସ୍କାମ୍ ଏକ୍ସପୋଜ୍ ଦେଖିବା ପାଇଁ କେମିତି ମୋ ସ୍କାମ୍ ହେଲା, କେମିତି କ'ଣ ସେମାନେ ସବୁ ମୋତେ ଠକେଇରେ ଶିକାର କଲେ, ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଦେଇଛି ଏଠି। ଭିଡ଼ିଓଟି ଦେଖିଲେ ହିଁ ଆପଣ ସବୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେତେ ଟଙ୍କାର ସ୍କାମ୍ ହେଇଛି ସେଟା ବି ମୁଁ ଆପଣଙ୍କୁ ଜଣେଇଛି, କେମିତି ସ୍କାମ୍ କଲେ ଟୋଟାଲ୍ ଡିଟେଲ୍ସ ଆପଣ ସେଠି ପାଇବେ। କିନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଦରକାର ଆପଣଙ୍କର। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଆମର ଭଲ ଲାଗିବ, ଆଚ୍ଛା ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ କମେଣ୍ଟ ବି ଦେବେ କ'ଣ କେମିତି ଲାଗିଲା, ଆଉ ଆପଣଙ୍କ କ'ଣ ଓପିନିଅନ୍ ଅଛି ଓପିନିଅନ୍ ଆପଣ ଦେଇପାରିବେ। ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କୁ ଆଗାମୀ ଦିନରେ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଜ୍ଞା। ହଁ, ଭିଡ଼ିଓ ଶେଷରେ ଆପଣଙ୍କ ପାଇଁ ରଖିଛି ମୁଁ କିଛି ମୋ ନିଜର ଓପିନିଅନ୍ ରଖିଛି, ଆଉ ଆପଣଙ୍କ ପାଇଁ ସେଫ୍ଟି ଟିପ୍ସ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। हेलो हाय नमस्ते केमिति अछंती समस्ते आपण समस्त भाई मुझे नहीं आसी नूतन एक मजादार वीडियो को शेष पर्यंत देखंतु आ कमेंट बॉक्स रे जणांतु वीडियो केमिति लागिला आ हम वीडियो को बहु परिमाण लाइक शेयर करंतु एवं हम चैनल को सब्सक्राइब करि जानतु। चलंतु एबे बढ़ी जिबा वीडियो आड़ ଦେଖନ୍ତୁ ସାଙ୍ଗମାନେ, ମୋତେ ଗତ ଶନିବାର ଅକ୍ଟୋବର 28 ତାରିଖ ଦିନ ମୋତେ ମେସେଜ୍ ଆସିଲା ଯେ ଆପଣ ଫ୍ରି ଅଛନ୍ତି କି, ଘରେ ବସିଛନ୍ତି, କିଛି କାମ ନାହିଁ, ତାହେଲେ ଆମ ସହିତ କାମ କରନ୍ତୁ। କାମ କରି ପ୍ରତ୍ୟେକ ଦିନ 1500 ରୁ 4000 ଟଙ୍କା ଭିତରେ ଇନକମ୍ କରନ୍ତୁ। ମୁଁ ତାଙ୍କୁ କହିଲି, ରିପ୍ଲାଏ ଦେଇଥିଲି, ଆଉ କେମିତି ଆପଣ କିଏ କହୁଛନ୍ତି, କେଉଁଠୁ କହୁଛନ୍ତି ପଚାରିଥିଲି। ସେ କହିଲେ ମୁଁ ସିକ୍ୱେନ୍ସ କମ୍ୟୁନିକେସନ୍ ଆଣ୍ଡ ଡିଜିଟାଲ୍ ମାର୍କେଟିଂରୁ କହୁଛି। ଆମେ SEO ଉପରେ କାମ କରୁଛୁ, ଯେଉଁଟା ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ଆମେ ଆପଣଙ୍କୁ କିଛିଟା ଟାସ୍କ ଦେବୁ, ମାନେ 25ଟା ଟାସ୍କ ଦେବୁ। ଆପଣ 25ଟା ଟାସ୍କ କମ୍ପ୍ଲିଟ୍ କରିଦେଲେ ଆପଣ 1500 ରୁ 4000 ଭିତରେ ଇନକମ୍ କରିପାରିବେ। ମୁଁ ତାଙ୍କୁ ଆଗ୍ରହ ପ୍ରକାଶ କରି ପଚାରିଲି କେମିତି ଆମେ ପାରିବା ଏଇଟା। ସେ କହିଲେ ଆପଣଙ୍କୁ ବେଶୀ କିଛି କରିବା ପାଇଁ ପଡ଼ିବନି, ଆମେ କେବଳ ୟୁଟ୍ୟୁବ୍ ଉପରେ କାମ କରୁଛୁ। ୟୁଟ୍ୟୁବରେ ଯେଉଁ ରହିଛି ଆମର ଚ୍ୟାନେଲ୍ ବୁଷ୍ଟିଂ ପାଇଁ ରହିଛି, ସେଇ ଚ୍ୟାନେଲ୍ ବୁଷ୍ଟିଂ ଉପରେ ଆମେ କାମ କରୁଛୁ। ଆପଣ ବେଶୀ କିଛି କରିବା ପାଇଁ ପଡ଼ିବନି, କେବଳ ଆପଣଙ୍କୁ କିଛିଟା ଦିଆଯିବ, ଆପଣଙ୍କୁ ଚ୍ୟାନେଲ୍ ଦିଆଯିବ, ୟୁଟ୍ୟୁବ୍ ଚ୍ୟାନେଲ୍, ତାକୁ ସବସ୍କ୍ରାଇବ୍ କରିବେ। ବା ସେତିକିରି କଲେ ଆପଣ ଆଚ୍ଛା ଖାସା ଇନକମ୍ କରିପାରିବେ। ଆପଣଙ୍କୁ ପ୍ରତି ସବସ୍କ୍ରାଇବ୍ କରିବା ଉପରେ 50 ରୁ 80 ଟଙ୍କା ଦିଆଯିବ। ମୁଁ ତାଙ୍କ କଥାରେ ରାଜି ହେଇଥିଲି। ଶୁଣୁ ସାଙ୍ଗମାନେ, SEOଟା କ'ଣ? SEOଟା ହେଲା ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ଆମେ ପ୍ରତ୍ୟେକ ଦିନ ସବୁବେଳେ ପ୍ରତ୍ୟେକ କାମରେ ଆମେ ମାନେ ଗୁଗଲର ସାହାଯ୍ୟ ନେଉଛେ। ଗୁଗଲକୁ ଆମେ କିଛି ନା କିଛି ପ୍ରଶ୍ନ ପଚାରୁଛେ, ସେ ଆମକୁ ଉତ୍ତର କାଢ଼ି ଦେଉଛି। ଏ ଯେଉଁ ଉତ୍ତରଟା ବାହାର କରୁଛି, ସେ ଉତ୍ତର ବାହାର କରିବା ପାଇଁ ଆମେ କ'ଣ କରନ୍ତି ସାଙ୍ଗମାନେ, ସେ ଯେଉଁ ୱେବସାଇଟ୍ ରହିଛି, ୱେବସାଇଟ୍କୁ ର୍ୟାଙ୍କିଂ କରାଯାଏ। ଯେଉଁ ର୍ୟାଙ୍କିଂ କରିବା ପାଇଁ ଯେଉଁ କାମଟା, ସେଇଟାକୁ କୁହନ୍ତି ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ଦେଖନ୍ତୁ, ମୁଁ ଏବେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆପଣ ୟୁଟ୍ୟୁବ୍ ଯାଇ ଖୋଜିଲେ ମୋତେ ଏବେ ସହଜରେ ପାଇବେନି। କିନ୍ତୁ ଦେଖନ୍ତୁ, ଟେକ୍ନିକାଲ୍ ଗୁରୁଜୀ ଅଛନ୍ତି, ଟେକ୍ନୋଲୋଜି ଅଛନ୍ତି, ଆମର ବଡ଼ ବଡ଼ ବ୍ଲଗ୍ ଯେତେ ସବୁ ଅଛନ୍ତି, ତାଙ୍କୁ ସର୍ଚ୍ଚ କଲେ ଆପଣ ସହଜରେ ପାଇପାରିବେ। ତାଙ୍କ ଭିଡ଼ିଓ ସବୁ ସହଜରେ ଆସିପାରିବ, ଗୁଗଲରେ ଆସିପାରିବ, ୟୁଟ୍ୟୁବରେ ଆସିପାରିବ, ସବୁବେଳେ ଆପଣ ଆସିପାରିବେ। ସେଟା କେମିତି ହେଉଛି? କାରଣ ଆପଣମାନେ ସବୁ ବହୁତ ସାରା ସର୍ଚ୍ଚ କରୁଛନ୍ତି, ତାକୁ ଖୋଜାଖୋଜି କରୁଛନ୍ତି ବୋଲି ସେଇଟା ଆସୁଛି। ସେଇଭଳି ସେମାନେ ବି କରୁଛନ୍ତି ଯେ ତାକୁ ତାର ଅଛି କିଛି ଟ୍ରିପ୍ସ ଅଛି, ଟିପ୍ସ କିଛି ଅଛି, ଯାହାଫଳରେ ସେମାନେ ଏସବୁ କାମ କରିପାରୁଛନ୍ତି। ସେଇଟା ହେଲା SEO କାମ। ହେଇଗଲେ ଆପଣଙ୍କୁ ବେଶୀ କିଛି କରିବା ପାଇଁ ପଡ଼ିବନି, ଆପଣ କେବଳ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଦିଆଯିବ। ମୁଁ ତାଙ୍କ କଥାରେ ମୋତେ ରାଜି ହେଇଥିଲି। ଏବେ ତାପରେ ସେ ମୋତେ କ'ଣ କଲେ ଯେ ଗୋଟେ ତିନିଟି ଟାସ୍କ ଦେଲେ, ମୋତେ ତିନିଟା ଟାସ୍କ ମୁଁ କମ୍ପ୍ଲିଟ୍ କରିଦେଲି। ମୁଁ UPI ID ମାଗିଲେ, UPI ID ଦେଲି, ମୋତେ ପେମେଣ୍ଟ ବି 1150 ଟଙ୍କା ପେମେଣ୍ଟ ବି ହେଇଥିଲା। ତାପରେ କ'ଣ କଲା ସାଙ୍ଗମାନେ, ମୋତେ ଯେ କହିଲେ ଆପଣଙ୍କୁ ଏବେ ଟେଲିଗ୍ରାମରେ ଜଏନ୍ ହେଇତେ ପଡ଼ିବ। ଆମ ଟେଲିଗ୍ରାମରେ ଜଏନ୍ ହେଇଗଲେ ଆମେ ଆପଣଙ୍କୁ ବାକି ଯେଉଁ ଅଛନ୍ତି ଆମର ରିସେପସନ୍ ଲିଷ୍ଟ ଅଛନ୍ତି, ସେ ଆପଣଙ୍କୁ ବାକି ସବୁ ଭିଡ଼ିଓ ଆମର ଯେଉଁ ଆଜ୍ଞା। ତାପରେ ସେ ମୋତେ କ'ଣ କଲେ ନା, ତାଙ୍କର ଗୋଟେ ଇନଷ୍ଟାଗ୍ରାମର ଲିଙ୍କ୍ ଦେଲେ। କହିଲେ ଆପଣ ସେଇ ଇନଷ୍ଟାଗ୍ରାମ ଲିଙ୍କ୍ରେ ଯାଇକି ସେ ମ୍ୟାଡ଼ାମ୍ ଅଛନ୍ତି, ସେ ମ୍ୟାଡ଼ାମ୍ ସହିତ ଆପଣ କଥା ହୁଅନ୍ତୁ। କଥା ହେଲେ ସେ ଆପଣଙ୍କୁ ଯେଉଁ ଟାସ୍କ କରିବା ପାଇଁ ଅଛି, ସେ ଟାସ୍କ କରିବା ପାଇଁ ଦେବେ। ଆଉ ସେ ମ୍ୟାଡ଼ାମ୍ ମୋତେ କ'ଣ କଲେ ନା, ସେ ଗୋଟେ ନୂଆ ଗୋଟେ ଗ୍ରୁପ୍ରେ ଏଡ଼୍ କରିଦେଲେ। ଏଡ଼୍ କଲା ପରେ ମୋତେ ସେ ଆଇଲା ବିଭିନ୍ନ ପ୍ରକାର ଟାସ୍କ ଆସିଲା। ଗୋଟେ ପରେ ଗୋଟେ 25 ମିନିଟ୍ର ଗୋଟେ ଟାସ୍କ ଆସୁଥିଲା। ସେ ଟାସ୍କରେ ଆଉ ନଥିଲା ସେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ନଥିଲା, କେବଳ ଥିଲା ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ। ମୁଁ ଚିନ୍ତା କଲି ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଦେଉଥିଲେ, ପୁଣି ଏବେ ତାହେଲେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ଦେଉଛନ୍ତି। ତାପରେ ଅଧିକା କିଛି ମୁଁ ଆଉ ପ୍ରଶ୍ନ କାହାକୁ କିଛି କରିପାରିଲିନି। ଆଉ ମୁଁ ସେଥିରେ ଜଏନ୍ କରିକି ସେ ଟାସ୍କ କମ୍ପ୍ଲିଟ୍ କରିବା ପାଇଁ ଲାଗିଲି। କେବଳ ମୋତେ ମାନେ ଆମର ଆପ୍ଲିକେସନ୍ ଯେଉଁ ଅଛି ଇନଷ୍ଟଲ୍ କରିବା ପାଇଁ ମୋତେ ଥିଲା, ଇନଷ୍ଟଲ୍ କରିଦେଲି। ଆଉ ତାଙ୍କୁ ସ୍କ୍ରିନ୍ସଟ୍ ଛାଡ଼ିଦେଲି। ସ୍କ୍ରିନ୍ସଟ୍ ଛାଡ଼ିଦେଲା ପରେ ସେ ମୋର କେତେ ଟଙ୍କା ହେଲା ସେ କାଉଣ୍ଟ କରିକି ମୋତେ ବି ମେସେଜ୍ ଛାଡ଼ୁଥିଲେ। ଆପଣ ସ୍କ୍ରିନ୍ସଟ୍ ମଧ୍ୟ ଦେଖିପାରୁଥିବେ ସେ କେମିତି ମୋତେ ମେସେଜ୍ ଛାଡ଼ିଛନ୍ତି, ଆଉ କେମିତି ଆମେ ସବୁ କଥାବାର୍ତ୍ତା କମ୍ୟୁନିକେସନ୍ ହେଇଥିଲେ ଆପଣ ବି ଦେଖିପାରିବେ। ବାକି ଦେଖନ୍ତୁ, ତାପରେ କ'ଣ କରାଗଲା, କିଛିଟା 2-3ଟା ଟାସ୍କ ପରେ ଆସିଗଲା ଆପଣଙ୍କର ମେନ୍ ଗେମ୍।
मेन गेम माने कौन थिला एबे स्काम हबार मेन पॉइंट आसी जेबे केमिति आपण स्काम हे जिवे से आस्थिला एबे आपण एबे पैसा इन्वेस्ट करिवे देखो हम कथबार्ता तो होते जे कौन टास्क अच्छी कौन कम अच्छे आमको कही नी जे आपको किसी इन्वेस्ट करने पड़ो कि आपको रिटर्न मिलो किसी कथा ही नथिले किंतु से एवं गेम आरंभ कले आप इन्वेस्ट करेंगे इन्वेस्ट यदि आप न करेंगे से 20 टका लेखा आप माने 30 टका लॉस करी 20 टका लेखा पर टास्क दि जाव किंतु मुझे से टास्क स्किप कर देली से टास्क थिला आप 1000 टंका 5000 टंका 8000 टंका 10000 टंका 2.5 लक्ष 3 लक्ष पर्यटन टंका इन्वेस्ट करने रिटर्न आसार सेमती भल रिटर्न आसवाई एमती लिखा है 1000 टका कले 1300 टका आसला चिंता करूँ केते आसो कौन ना बुझे कि आपर मुझे स्किप कर देती मोर से जो पेमेंट जो था से पुणी 20 टका पुणी पलि जाता पर टास्क कर 20 टका से दिन आते किसी चिंता कली मुझे कहली ठीक अच्छे मो 20 टका पैसा हो आज इन्वेस्ट करी आ चिंता कली कहीं कराऊँ एप्लिकेसन इनस्टॉल करने दि जाऊँगी आटी पुणी एमती टास्क करा कौन मुझे चिंता कलापर जो सब अच्छा कंपानी अच्छा एप्लिकेसन जो ओनर अच्छे से किसी पैसा दौरान बोधे होती जो ब्रांडिंग जो प्रमोशन दौरे से मैंने इनस्टॉल करके पैसा बांटुंट अधिक कथा चिंता न करी मुझे छाड़देली तापर दिन आरंभ है खेल 9:45 खेल आरंभ 9:45 जो आरंभ हो गला से पुणी आसला से एप्लिकेसन इनस्टॉल आसला मुझे एप्लिकेसन इनस्टॉल कली 20 टका पर आसला तो तापर सेकेंड ट्रिप आसीगला सेकेंड ट्रिप सॉरी सेकेंड टास्क कौन आसला सेकेंड टास्क थिला हमर पुणी से इन्वेस्टमेंट देखो ये मुझे आरंभ हो फसवा आरंभ हो गली देखिए प्रथम मोर आसला 20 टका मुझे चिंता कली 20 टका दे कौन खेली एटा बाकी काली गत काली जो सब लोक मैंने पैसा लगे भल भल रिटर्न्स भी पाई मुझे देखुली समस्त स्क्रीनशॉट छाड़ुले मुझे चिंता कली कहीं मुझे किसी पैसा इन्वेस्ट करी केमी इनकम हो कौन मुझे देखी जानी लोक तो पैसा भी पाँच तो मिछ होना प्राय ये डिजिटल मार्केटिंग अच्छा मुझे चिंता करके पैसा लगे चिंता कली कि बहुत सहित जो अच्छा आम रिसेप्शनिस्ट अच्छा सहित बहुत कथा सी थे वीणा कुमारी मेल थे फिमेल थे किए जाने कि लेडीज फोटो थी कथा कथा से कहली आप पैसा सेफ रही है ग्यारंटी आम दूसरे आप पैसा सेफ अच्छे रिटर्न पाइबे आप कथार राजी होती ये मोर आरंभ होगा ठकी हमार सिलसिला केमी ठकिली देखूँ आगू देखूँ जो रिसेप्शनिस्ट कथार मुझे राजी हो 1000 टका यूपीआई पेमेंट करदेली से यूपीआई मुझे देते पेमेंट करदेली पेमेंट करदेला सी मत गोटे टेलीग्राम आ गए लिंक दे पठेले बोले ये जो लिंक अच्छे मिस्टर डी अच्छे जोगाजोग करूँ सी आपको गाइड करेंगे जे ये आपड़ केमी टास्क कंप्लीट करेंगे आउ इनकमटा केमी पाइपर आप प्रॉफिट केमी बन पारे मुझे कथार मुझे इंस्टाग्राम लिंक जाइए मुझे जो मिस्टर डी थे माने मिस्टर डाहाना सहित मुझे जोगाजोग कली से मत गाइड कले आप गोटे मत लिंक देते गोटे वेबसाइट लिंक देते वेबसाइट थी कि कौन थी जहाँ भी था से लिंक देते से लिंक रे मुझे गली से कहले ये जाकि आप साइन अप करूँ साइन अप कलापर मत स्क्रीनशॉट छाड़ू मुझे आपको जनइबी तापर कौन कर गली कथा मानिली मानिकी जाई गली से लिंक रे जाकि जो थिला वेबसाइट थी वेबसाइट लिंक रे गली जाकि साइन अप करने साइन अपटा मुझे करदेली साइन अप करदेला से मत कहले आप पुणी आ गए जिनस देले जो से जगह आप टच करूँ टच कलापर आप ट्रेड करूँ बाय अपर ट्रेड करेंगे ट्रेड कलापर जाकि किसी मत देते टिप्स देते 180 आसला आते 60 पॉइंट था 60 पॉइंट करूँ आपड़ी पाइपर मुझे कथा अनुसार सेमती करी कलापर से मोर टास्कटा कंप्लीट होता किस समय पर मो अकाउंट को पुणी पैसा पलि 1300 टका आसी जो मुझे बहुत खुशी होगी हाँ एक्चुअली हाँ ठीक आस पैसा खुशी हो गली तापर पुणी एमती आप इनस्टॉल आसला पुणी 5टा पुणी आप इनस्टॉल टास्क मुझे कंप्लीट करी 5टा टास्क कंप्लीट करदेला पुणी आसीगला आपंकर पुणी से इन्वेस्टमेंट कमटा इन्वेस्टमेंट टास्क आसला कौन करवा मुझे चिंता करी पुणी इन्वेस्टमेंट टास्क केतटा दूसरी दिन में हाँ ठीक अच्छे जदि एमती होती थे तो मुझे इनकम कर सारी लाभ तो पाई मुझे मुझे इन्वेस्टमेंट कर 5000 टका से कौन कही सांग से मो पाखर तो पैसा नाला से सांग थी जो मो शला देता पैसा शला पैसा अकाउंट रहा था पैसा मुझे लगेदेली मुझे कहली पैसा तो रिटर्न आसटा मिल लगे किसी असुविधा ना क्षति ना मुझे लगे किंतु कौन कर टेंशन भी पड़गली पैसा लगे गली लगेदेली टेंशन पड़गली से वीणा कुमारी मत कहले पुणी मिस्टर डी सहित कथा हो मिस्टर डी सहित मुझे कथा से मत गाइड कले केमी पुणी टास्क कंप्लीट करवा प्रथम टास्क सेमती ट्रेड करा से ट्रेड करने गले जो पॉइंट देते से पॉइंट अनुसार गाइड अनुसार मुझे ट्रेड करदेली
সেটা সরিগলা। তারপরে কইলে আপনার সেকেন্ড টাস্ক আপনার করা পড়ব। সেই তারি ভিতরে পুଣି সেকেন্ড টাস্ক গুଟେ ଅଛି। শুଣନ୍ତୁ ବୁଝନ୍ତୁ ଭଲ ଭାବରେ ଗୋଟେ କଲି 5000 ସେ 5000 କଲା ପରେ 5000 ଭିତରେ ଆଉ ଗୋଟେ ଟାସ୍କ ଅଛି କିନ୍ତୁ ଏଟା 5 ନମ୍ବର 6 ନମ୍ବର ଟାସ୍କ ଗୋଟେ 6 ନମ୍ବର ଟାସ୍କ 7 ନମ୍ବର ଟାସ୍କ ନୁହେଁ ସେ 5 ନମ୍ବର ଟାସ୍କ ଏଟା 5000 ଟଙ୍କା ଇନଭେଷ୍ଟ କରି ତାପରେ ଆଉ ଗୋଟେ ଇନଭେଷ୍ଟମେଣ୍ଟ ମାନେ କହୁଛନ୍ତି କଣ ସେ କେତେ ଟଙ୍କା ଇନଭେଷ୍ଟମେଣ୍ଟ ପାଇଛୁ ଥିଲା ମିନିମମ୍ 2000 ତାପରେ ଗୋଟେ 4000 ଗୋଟେ 8000 ମୁଁ ମିନିମମ୍ଟା ଚୁଜ୍ କଲି ଯେ 2000 ଟଙ୍କା ସେ 2000 ଟଙ୍କା ମୁଁ ଇନଭେଷ୍ଟ କରିବା ପାଇଁ ଗଲି ବୁଝନ୍ତୁ 2000 ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ଗଲି ମୁଁ ବହୁତ ଚିନ୍ତା କଲି ବହୁତ କଥା ହେଲି ଯେ ଆକ୍ଚୁଆଲି ଇନଭେଷ୍ଟମେଣ୍ଟ କରିବି ପ୍ରଥମେ 5000 କରିବି ତାପରେ 2000 କରିବା ପାଇଁ କହିଲେ ତାପରେ 10000 କରିବା ପାଇଁ କହିବେ ମୁଁ ସେ ଚିନ୍ତା କରିକି ମୁଁ କ'ଣ କଲି ବହୁତ କଥାବାର୍ତ୍ତା ହେଲି କହିଲେ ନା କିଛି ନାହିଁ ଆପଣ ଚିନ୍ତା କରନ୍ତୁନି ଆପଣ ଏଠି ରିଟର୍ଣ୍ଣଟା ପାଇପାରିବେ 2000 ଟଙ୍କା ଗୋଟେ ଇନଭେଷ୍ଟମେଣ୍ଟ ମୁଁ କରିଦେଲା ପରେ ବହୁତ ସମୟ ଅପେକ୍ଷା କଲି ମାନେ ବହୁତ ଚିନ୍ତାରେ ସେତେବେଳେ ଥିଲି ଯେ ଆକ୍ଚୁଆଲି ରିଟର୍ଣ୍ଣ ଆସିବ କି ନ ଆସିବ ରିଟର୍ଣ୍ଣ ଆସିବ କି ନ ଆସିବ ମୁଁ ଠାକୁରଙ୍କୁ ଡାକିଲି ପଇସାଟା ଚାଲିଯିବ ମାନେ ମୁଁ ବହୁତ ହଇରାଣ ହେଇଯିବି ମୋ ନିଜ ପଇସା ନୁହେଁ ବହୁତ ଟେନସନ୍ରେ ଥିଲି ଯାହା ହଉ ବୁଝାରେ ମୋତେ ରିଟର୍ଣ୍ଣଟା ଆସିଗଲା ସେଟା ଆସିଗଲା 9300 କରିକି ଏମିତି ମୋ ରିଟର୍ଣ୍ଣଟା ଆସିଥିଲା ଇନଭେଷ୍ଟ କରିଥିଲି 7000 ଆଉ ଆସିଗଲା ଆଉ 200 ଟଙ୍କା ନା କେତେ ଟଙ୍କା ଥିଲା ସେ ଟାସ୍କ କମ୍ପ୍ଲିଟ୍ ହେଇଥିଲା ମୁଁ ସେଠି ପାଇଥିଲି ଆଉ ହେଇକି ମୋର 9300 ଟଙ୍କା ମୋ ଆକାଉଣ୍ଟକୁ ଆସିଗଲା ଆଗରୁ ମୁଁ 750 800 ଟଙ୍କା ପରେ ଇନକମ୍ କରୁଥିଲି ବାକି ଏପଟେ ଇନକମ୍ ହେଇଗଲା ତାପରେ ମୁଁ ଖୁସି ହେଇଗଲି ହଁ ଯାହା ପଇସାଟା ଆସିଗଲା ତାର ବହୁତ ଚିନ୍ତା କଲି କ'ଣ ଏଇଟା କ'ଣ ସତରେ ହେଉଛି ଏଇଟା ଲୋକ ସତରେ କରୁଛନ୍ତି ଏଇଟା କେମିତି ହେଉଛି ମୁଁ ଭାବିଲି ଯେ ହଁ ଏମାନେ ସେ ଟ୍ରେଡ୍ କରିକି ମାନେ ଆମକୁ ପଇସା ନେଉଛନ୍ତି ଟ୍ରେଡ୍ କରୁଛନ୍ତି ଟ୍ରେଡ୍ କରିକି ତାଙ୍କ ବେନିଫିଟ୍ସ ରଖିକି ଆମକୁ ଏକ୍ସଟ୍ରା ବେନିଫିଟ୍ ଯାହା ରହିଲା ଆମକୁ ଦେଇ ଦେଉଛନ୍ତି ଏଇଆ ଚିନ୍ତା କରିକି ମୁଁ ରହିଗଲି ତାପରେ ମୋତେ ବି ମୋ ସ୍ତ୍ରୀ ମୋତେ ମନା କରୁଥିଲେ ବାରମ୍ବାର ଯେ ତୁମେ ପଇସା ଇନଭେଷ୍ଟ କରନି ଯେତିକି ଲାଭ ହେଇଗଲା ଯାହା ହେଲା ଆଉ କର ନାହିଁ ମୁଁ ତା କଥାରେ ରାଜି ହେଲିନି କିନ୍ତୁ ତାପରେ କ'ଣ କଲି ନା ଆଉ ଥରେ ସେ କିଛିଟା ଟାସ୍କ କେମିତି କମ୍ପ୍ଲିଟ୍ କଲା ପରେ ସେମିତି ଆପ୍ ଇନଷ୍ଟଲ୍ କରିବା ପାଇଁ ପୁଣି ଆସିଗଲା ସେମ୍ ଟାସ୍କ ଶୁଣନ୍ତୁ ଏଥର ଆସିଗଲା ପୁଣି ସେମ୍ ଟାସ୍କ ଏଟା ହେଲା ସାଂଘାତିକ ଟାସ୍କ ଏଟା ଆସିଗଲା ଦେଖାଯାଉଥିଲା ସାଧାରଣ ସେଟା ଯେମିତି ଥିଲା 5000 ଟଙ୍କା ଇନଭେଷ୍ଟ କରନ୍ତୁ ମିନିମମ୍ 5000 ଟଙ୍କା ଇନଭେଷ୍ଟ କଲା ପରେ ଯେ ଆପଣ ଯେମିତି ପୁଣି 2000 ଟଙ୍କା ଇନଭେଷ୍ଟ କରିବା ପାଇଁ ଆସୁଥିଲା ଇଏ ସେଇଭଳିଆ ଆସିଲା କିନ୍ତୁ ଏଟା ହେଲା ତାର ସାଂଘାତିକ ଏଟା ଜଣା ନାହିଁ କେହି ଜଣାଉନାହାନ୍ତି ଏଠି ଯେ ଏଟା ହେବ ଆହୁରି କ୍ରିଟିକାଲ ହେବ ଯେ ଏଟା ଅଧିକ ପଇସା ଇନଭେଷ୍ଟ ଦରକାର ଅଛି ଆପଣଙ୍କ ପାଖରେ ଅଛି କି ନାହିଁ ଯଦି ଅଛି ତାହେଲେ ଜଏନ୍ ହୁଅନ୍ତୁ ନହେଲେ ଜଏନ୍ ହୁଅନ୍ତୁନି ଏମିତି କିଛି ଜଣାଇବା ପାଇଁ ନାହିଁ ଶୁଣନ୍ତୁ ତାପରେ କ'ଣ କରାଗଲା ମୁଁ ତ ଜାଣିନାହିଁ ମୁଁ ତ ଚିନ୍ତା କଲି ହଁ 5000 ଟଙ୍କା ଇନଭେଷ୍ଟ କରିଥିଲି ପୁଣି ତାପରେ 2000 ଟଙ୍କା ଇନଭେଷ୍ଟ କଲି ପୁଣି ପାଇଗଲି ମାନେ ମାତ୍ର 7000 ଟଙ୍କା ଇନଭେଷ୍ଟ କଲି 9000 ପାଇଗଲି ସେଥିପାଇଁ ମୁଁ କ'ଣ କଲି ନା ପୁଣି 5000 ଟଙ୍କା କଥା ହେଲି 5000 ଟଙ୍କା ଲଗେଇଦେଲି 5000 ଟଙ୍କା ଲଗେଇଦେଲା ପରେ ସେମିତି ଯେମିତି ଗାଇଡ଼ କରିଥିଲେ ମୋତେ ସେମିତି ଗାଇଡ଼ କଲେ ମୁଁ ସେମିତି ଗଲି ଟ୍ରେଡ୍ କରେଇଲି ସେଠି ଟ୍ରେଡ୍ କରି ତାଙ୍କୁ ସ୍କ୍ରିନଶଟ୍ ଛାଡ଼ିଲି ସେ କହିଲେ ହଉ ଠିକ୍ ଅଛି ସ୍କ୍ରିନଶଟ୍ ମିଳିଗଲା ପରେ କହିଲେ ଠିକ୍ ଅଛି ଆପଣ ଆଉ ଗୋଟେ ଟାସ୍କ ଆପଣଙ୍କୁ କରିବା ପାଇଁ ପଡ଼ିବ ମୁଁ କହିଲି ଆଜ୍ଞା ଠିକ୍ ଅଛି ମୁଁ ରେଡ଼ି ଅଛି ଆଉ ଗୋଟେ ଟାସ୍କ କ'ଣ ଅଛି ମୋତେ କୁହନ୍ତୁ ତାପରେ ସେ ଦେଲେ ମୋତେ ଏବେ ଏଇଟା ମେନ୍ ଟାସ୍କ এইটা ଥିଲା ମୋ ପାଇଁ ସବୁଠାରୁ ସାଂଘାତିକ ସବୁଠାରୁ କ୍ଷତିକାରକ ଆଉ ଏଇଠି ମୁଁ ଠକେଇର ଶିକାର ହେଇଗଲି ପୁରା ଦେଖନ୍ତୁ କେମିତି ଠକେଇର ଶିକାର ହେଇଗଲି ମୁଁ ଏଇଟା ଥିଲା ପ୍ରଥମ ମିନିମମ୍ ଆସିଲା 35000 ଟଙ୍କା ଇନଭେଷ୍ଟ କରିବା ପାଇଁ ଦେଖନ୍ତୁ ପ୍ରଥମେ 5000 ତାପରେ 2000 7000 କରିଥିଲେ କିନ୍ତୁ ଏଥର ଆସିଲା 5000 ପରେ 35000 ମୁଁ ହେଇଗଲି ଆଚକା ମୁଁ ଆଶ୍ଚର୍ଯ୍ୟ ହେଇଗଲି 35000 ଟଙ୍କା ପ୍ରଥମେ 5000 ଟଙ୍କା କଲା ପରେ ତାପରେ ସେକେଣ୍ଡରେ ହେଉଛି 35000 କେମିତି ମୁଁ 35000 ଟଙ୍କା ଆଣିକି ମୁଁ ଏଠି ଇନଭେଷ୍ଟ କରିବି ଆଉ ଏଠି ଇନଭେଷ୍ଟ କଲା ପରେ କ'ଣ ଗ୍ୟାରେଣ୍ଟି ଅଛି ମୁଁ ରିଟର୍ଣ୍ଣ ପାଇବି ମୁଁ ପୁରା ସକ୍ ପାଇଗଲି ମୁଁ ଟେନସନ୍ରେ ଆସିଗଲି 35000 ନା ମୁଁ କହିଲି ଏବେ ଚିନ୍ତା କଲି ନା ମୁଁ ଆଉ ଏବେ ଖେଳିବିନି ପାଖରେ ପଇସା ବି ନାହିଁ ଏଠି ଖେଳିବାକୁ କିଛି ଲାଭ ନାହିଁ ଏବେ ମୁଁ ଠକେଇର ଶିକାର ହେଇଯିବି ସଙ୍ଗେ ସଙ୍ଗେ ବହୁତ ବଡ଼ ଠକେଇର ଶିକାର ହେଇଯିବି ମୁଁ ଏବେ ଡିସିଜନ୍ ନେଇଗଲି ଯେ ମୁଁ ଏଇଠି ଗେମ୍ଟାକୁ ସ୍କିପ୍ କରିଦେବି ବୁଝନ୍ତୁ ମୁଁ ଏଇଠି ଗେମ୍ଟା ସ୍କିପ୍ କରିଦେଲି ମୁଁ ଚିନ୍ତା କଲି ଯାହା ତ ଲସ୍ ହେଲା ସେଠୁ ମୁଁ 3000 ଟଙ୍କା କମେଇଥିଲି ଆଉ ଏଠି ଏବେ 2000 ଟଙ୍କା ଏଠି 5000 ଟଙ୍କା ଲଗେଇ ଦେଇଥିଲି 2000 ଟଙ୍କା ମୋ ହାତରୁ ଯାଉଛି ବେଶୀ ବଡ଼ ଆମାଉଣ୍ଟ ଯାଉନାହିଁ ଯଦି ମୁଁ ଏଠି ଅଧିକା ପଇସା ଲୋଭରେ ଯାଇକି ଅଧିକା ଲଗେଇବି ତାହେଲେ ମୁଁ ଏଠି ଠକେଇର ବଡ଼ ଠକେଇର ଶିକାର ହେଇଯିବି କିଏ କହିପାରିବ ତାପରେ ଆଉ ଗୋଟେ ବଡ଼ ଟାସ୍କ ଆସିବ କି ନ ଆସିବ 35000 ପରେ 1 ଲକ୍ଷ ଟଙ୍କାର ଟାସ୍କ ଆସିଲା କ'ଣ କରିବି 35000 ଟଙ୍କା ଲଗେଇଥିଲି ପୁଣି ପ୍ଲସ୍ 5000 40000 ଟଙ୍କା ଅଲରେଡ଼ି ଲଗେଇ ସାରିଛି ତାପରେ ପୁଣି ଯଦି କହିବେ ଆହୁରି ଲକ୍ଷ ଟଙ୍କା ଲଗାଅ କ'ଣ କରିବି ମୁଁ ଏସବୁ ଚିନ୍ତା କରି ମୁଁ ସ୍କିପ୍ କରିଦେଲି ତାଙ୍କୁ ମୁଁ ତ ରିଫଣ୍ଡ ପାଇଁ ତାଙ୍କୁ କହିଲି ଭାଇ ମୋ ପାଖରେ ଏବେ ପଇସା ନାହିଁ ଆଉ ଖେଳିପାରିବିନି ଆପଣ ମୋତେ ରିଫଣ୍ଡ କରନ୍ତୁ ସେ ମନା କଲେ ରିଫଣ୍ଡ କିଛି ହେଇପାରିବନି ଆପଣ ଯଦି ଟଙ୍କା ଯଦି କିଛି ଆରେଞ୍ଜମେଣ୍ଟ କରିପାରିବେ ଗେମ୍ ଖେଳିବା ପାଇଁ ଏ ଗେମ୍ ପାଇଁ ଆଗକୁ ବଢ଼ିବା ପାଇଁ ଯଦି ଆରେଞ୍ଜମେଣ୍ଟ କରିପାରିବେ ମୁଁ ଆପଣଙ୍କୁ କିଛି ଟାଇମ୍ ଦେବି ଆପଣ ସେଥିରେ ଆରେଞ୍ଜମେଣ୍ଟ କରନ୍ତୁ ଆପଣ ତାପରେ ଇନଭେଷ୍ଟମେଣ୍ଟ ଆପଣ ରିଟର୍ଣ୍ଣଟା ପାଇପାରିବେ ମୁଁ କହିଲି ନା ମୁଁ ଏବେ ଗେମ୍ଟା ସ୍କିପ୍ କରିଦେବି ଆପଣ ମୋତେ ରିଫଣ୍ଡଟା କରନ୍ତୁ ସେ କ'ଣ କଲେ ନା ତୁରନ୍ତ ମୋତେ ସେ ଯେଉଁ ଗ୍ରୁପ୍ରୁ ବାହାର କରିଦେଲେ ତାଙ୍କ ଯେଉଁ ଅଛି ଯେଉଁ ଇନଷ୍ଟାଗ୍ରାମ ଲିଙ୍କରୁ ମୋତେ ବାହାର କରିଦେଲେ ଇନଷ୍ଟାଗ୍ରାମ ଆଇଡି ମୋତେ ବ୍ଲକ୍ କରିଦେଲେ ସେଇଠୁ ଆଉ ମୁଁ ତା ସହିତ କିଛି ଯୋଗାଯୋଗ କରିପାରିଲି ନାହିଁ କିନ୍ତୁ ଯେ ବୀଣା କୁମାରୀ ବୁଲିଥିଲେ ତାଙ୍କର ଆଇଡି ସର୍ଚ୍ଚ କଲା ଆଉ ସେ ବି ମୋତେ ପାଇଲିନି ମୁଁ ତାଙ୍କୁ କୌଣସି କଣ୍ଟାକ୍ଟ ମୁଁ ପାଇଲିନି
ସେଇଠି ମୁଁ ଜାଣିଗଲି ଯେ ମୁଁ ଏବେ ବହୁତ ବଡ଼ ଠକେର ଶିକାର ହେଇଛି। କିନ୍ତୁ ମୁଁ ଚିନ୍ତା କରୁଥିଲି ଯଦି ଏଠୁ ଯଦି 2000 ଟଙ୍କା ଯାଇଛି ମୁଁ ତ ରିକଭରି କରିପାରିବି କେମିତି? ସେ ଯେଉଁ ଆପ୍ଲିକେସନ୍ ଇନଷ୍ଟଲ୍ କରିକି ଯେଉଁ 20 ଟଙ୍କା ଲେଖା ଦେଉଛନ୍ତି, 20 ଟଙ୍କା ଲେଖା ହେଲେ ବି 10 ଦିନ ମୁଁ ଯଦି ତାଙ୍କ ଟାସ୍କ ଯଦି କମ୍ପ୍ଲିଟ୍ କରିଦେବି ମୁଁ ପାଇଯିବି ସେଠି ପଇସା। ଏହା ଚିନ୍ତା କରିଥିଲି ସାଙ୍ଗମାନେ, କିନ୍ତୁ ତାହାର ଓଲଟା ହେଇଗଲା। ଆଉ ମୁଁ ଟଙ୍କାଟେ ପାଇବାର କିଛି ଆଉ ନଥିଲା, ବ୍ୟବସ୍ଥା ବାଟ ନଥିଲା। ଆଉ ମୋର ସେଇଠୁ ମୁଁ ଜାଣିଗଲି ଯେ ମୋର ସେ 2000 ଟଙ୍କା ଗଲା, ଆଉ ମୁଁ ସେଠି ପାଇବିନି। ସେଥିପାଇଁ ମୁଁ ଚୁପ୍ ହେଇଗଲି। କିନ୍ତୁ ମୋ ହ୍ୱାଟ୍ସଆପ୍ରେ ଯେଉଁ ମୋତେ କଣ୍ଟାକ୍ଟ କରିବେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହିଁଲି, କିନ୍ତୁ ସେ ଆଉ କୌଣସି ରିପ୍ଲାଏ ଦେଇନଥିଲେ, କଣ୍ଟାକ୍ଟ କରୁନଥିଲେ। ଆଉ ମୁଁ ଏତେ ତାଙ୍କ ଧ୍ୟାନ ଦେଲିନି। ମୁଁ କହିଲି ଯାହା ହେଇଯାଇଛି ତ ହେଇଗଲା, ଆଉ କିଛି ନାହିଁ। କିନ୍ତୁ ମୁଁ ମୋ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି ଏ ସ୍କାମ୍ରେ ଏ ଠକେଇର ଶିକାର ବହୁତ ସହଜରେ ସମସ୍ତେ ହେଇପାରିବେ। କେହି ଜାଣିନାହାନ୍ତି ନା। ଆପଣଙ୍କୁ ଜଣେ କହିବ ଯେ ଆପଣ 25 ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ଦେବି, ମୁଁ ପ୍ରତ୍ୟେକ ଦିନ 1000ରୁ 4000 ଟଙ୍କା ଦେବି, 1500ରୁ 4000 ଭିତରେ ଦେବି। ଆପଣ କ'ଣ କରିବେ? ଆପଣ ଖୁସି ହେଇଯିବେ, ହଁ ଠିକ୍ ଅଛି ମୋତେ ଆପଣ ଟାସ୍କ ଦିଅନ୍ତୁ, ମୁଁ ଆପଣଙ୍କ ସହିତ ଟାସ୍କ କରିବି। କଲା ପରେ ମୁଁ ଆରାମରେ ମୁଁ ତ କମ୍ ସେ କମ୍ 1500 ଟଙ୍କା କଲେ ବି 1400 ଟଙ୍କା ଛୋଟ ଆମାଉଣ୍ଟ ନୁହେଁ ଆଜ୍ଞା। ଦେଖନ୍ତୁ ସମସ୍ତଙ୍କ ଲୋଭରେ ପଡ଼ିଯିବେ, ସମସ୍ତଙ୍କ ଲୋଭରେ ପଡ଼ିଛି, ଯେଉଁ ଲୋଭରେ ମୁଁ ବି ପଡ଼ିଯାଇଥିଲି। କିନ୍ତୁ ମୁଁ ଏବେ ଠକେଇର ଶିକାର ହେଇଗଲି। ମୁଁ ବି ଅନଲାଇନ୍ରେ ଚେକ୍ କରୁଥିଲି ଯେ ଏଭଳି ଆଉ କେବେଠୁ ସ୍କାମ୍ଟା କେବେଠୁ ଚାଲିଛି, ଆଉ କେତେ ଲୋକ ଠକେଇର ଶିକାର ହେଇଛନ୍ତି। କିନ୍ତୁ ଯାହା ଦେଖିବା ପାଇଁ ପାଇଲି ବହୁତ ଲୋକ ଠକେଇର ଶିକାର ହେଇଛନ୍ତି। ଏମିତି ବି ଲୋକ ଗୋଟେ ଲୋକ ଅଛନ୍ତି 40 ଲକ୍ଷ 40 କୋଟି ଟଙ୍କା ବି ଏମିତି ଇନଭେଷ୍ଟମେଣ୍ଟ କରିଦେଇଛନ୍ତି, ଯାହା ସେ ହରେଇ ବସୁଛନ୍ତି। ତାଙ୍କ ଘର ଦ୍ୱାର ବାଡ଼ି ସବୁ ହରେଇ ବସୁଛନ୍ତି। ଆଜି ସେ ବାଟରେ ଭିକାରୀ ହେଇଛନ୍ତି, କିଛି ଲୋକ ସୁଇସାଇଡ୍ ବି କରିଦେଇଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ମୋ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଏଭଳି ଯଦି କୌଣସି ସ୍କାମ୍ ଆସୁଛି, ଠକେଇ ଆସୁଛି, ଯଦି ଆପଣଙ୍କୁ କେହି କହୁଛନ୍ତି ଅନଲାଇନ୍ରେ ଆପଣ ଘରେ ବସି ଆରାମରେ ଆସାନୀରେ ରୋଜଗାର କରିପାରିବେ, ସେଥିରେ ଯାଆନ୍ତୁନି ଆଜ୍ଞା। ଠକେଇର ଶିକାର ହେବାର ଚାନ୍ସ 100% ଅଛି। ଏବେ ଦେଖନ୍ତୁ ଏ ସ୍କ୍ରିନ୍ରେ ମୁଁ ଚଲାଉଛି, ଯେଉଁ ଠକାଇର ଶିକାର ହେଇଛି, ଯେଉଁ ମୋର ସ୍କ୍ରିନସଟ୍ ସବୁ ରହିଛି, ସେ ଆପଣଙ୍କୁ ଏବେ ସେୟାର କରୁଛି। ଆପଣ ଏବେ ଦେଖନ୍ତୁ। ଆପଣ ସବୁ ଦେଖିଲେ, ଆପଣ ସବୁ ସ୍କ୍ରିନସଟ୍ ସବୁ ସେୟାର କଲେ, ଆପଣ ଦେଖିଲେ ଯେ କେମିତି ମୋ ସହିତ କଥା ହେଇଛନ୍ତି, କେମିତି ଭାବରେ ସେ ମୋତେ ମୋ ସହିତ ସ୍କାମ୍ କରିଦେଲେ, କେମିତି ମୁଁ ଟିକେ ବି ତାଙ୍କର ଭନକ ପାଇଲିନି ଯେ ମୋ ସହିତ ସ୍କାମ୍ ହେଉଛି ବୋଲି। ମୁଁ ତାଙ୍କ କଥାରେ କେମିତି ଭାସି ହେଇଥିଲି। ମୁଁ ବି ଗୁଗଲ୍ ରିସର୍ଚ୍ଚ କରିଥିଲି ଯେ ଏ ଯେଉଁ କମ୍ପାନୀ ନାଁ ଦେଇଥିଲେ, ସେ ଟେଲିଗ୍ରାମରେ ଜୋରଣ୍ଟୁ ବୋଲି କମ୍ପାନୀ ଥିଲା, ଜୋରଣ୍ଟୁ କମ୍ପାନୀ ନାଁରେ ସେ ଚଲାଉଥିଲେ। ମୁଁ ତା ସେ ଗୁଗଲ୍ରେ ସର୍ଚ୍ଚ କଲା ପରେ ବି ମୁଁ ପାଇଥିଲି ଯେ ହଁ ଏ ଜୋରଣ୍ଟୁ ବୋଲି କମ୍ପାନୀ ଅଛି, ଯାହା ଶୋ କରୁଛି, ଆପଣ ର୍ୟାଙ୍କ କରୁଛି, ଗୁଗଲ୍ରେ ର୍ୟାଙ୍କ କରୁଛି। ମୁଁ ଚିନ୍ତା କଲି ଯେ ହଁ କିଛି ବଡ଼ ଧରଣର କମ୍ପାନୀ ଅଛି, ସେ ପିଲାଙ୍କୁ ନେଇ କରୁଥିବ। କିନ୍ତୁ କିଏ ଜାଣିଥିଲା ସେ କାମରେ ଅଛନ୍ତି, ସିଏ ବଡ଼ କମ୍ପାନୀ ନାଁ ନେଇକି ଏମିତି ଠକେଇ କରୁଛନ୍ତି, ତ ମୁଁ ଜାଣିନଥିଲି। ଓ ଛାଡ଼ନ୍ତୁ ସେ କଥା, ଯାହା ହେଇଗଲା ମୋ ସହିତ। ମୁଁ ଚାହିଁନି ଆଉ ଆପଣମାନଙ୍କ ସହିତ ସେଇଟା ହଉ, ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ଆପଣ ବି ଏ ଭିଡ଼ିଓକୁ ଅନେକ ମାତ୍ରାରେ ସେୟାର କରନ୍ତୁ, ଆପଣଙ୍କ ସାଙ୍ଗସାଥି ବନ୍ଧୁ ପରିଜନ ଯେତେ ଅଛନ୍ତି ତାଙ୍କ ସହିତ ସେୟାର କରନ୍ତୁ, ଯେମିତି ଆଗାମୀ ଦିନ ସେ ଏମିତି କୌଣସି ପ୍ରକାର ଠକେଇର ଶିକାର ନ ହେବେ। ଆଜିକାଲି ଯେଉଁ ଅନଲାଇନ୍ ଯୁଗରେ ବହୁତ ପ୍ରକାର ଠକେଇ ଚାଲିଛି। ଦେଖନ୍ତୁ ଏଇଟା ହେଲା ସୋସିଆଲ ମିଡ଼ିଆ ଯୋଗୁଁ। ସୋସିଆଲ ମିଡ଼ିଆରେ ଆମେ ସମସ୍ତେ କମ୍ ସେ କମ୍ ଆମର ମ୍ୟାକ୍ସିମମ୍ ଟାଇମ୍ ଆମେ ଅନଲାଇନ୍ ଇଣ୍ଟରନେଟ୍ ସହିତ ଆମେ ବିତାଉଛେ। କିନ୍ତୁ ତା ଭିତରେ କିଏ ଜାଣେ କେତେବେଳେ ଆମ ସହିତ କିଏ ଆସିକି କ'ଣ ଠକେଇ ଶିକାର କରିଦେବ, ଆମକୁ କେତେବେଳେ ଆସି ଆମ ସହିତ କିଏ ସ୍କାମ୍ କରିଦେବ, ତ ଆମେ କହିପାରିବାନି। କିନ୍ତୁ ଆମେ ଯଦି ନିଜେ ସତର୍କ ଥିବା, ଆମେ ଯଦି ଚିନ୍ତା କରିବା ଯେ ହଁ ଆମେ ଏଭଳି କୌଣସି ଠକେଇର ଶିକାର ହେବା ପାଇଁ ଚାହୁଁନେ, କି ଆମେ ସେଠି କୌଣସି ପ୍ରକାର ଆମେ ସହଜ ଯେଉଁ ଟଙ୍କା ଇନକମ୍ କରିବା ପାଇଁ ଆମକୁ ଲୋଭ ଦିଅନ୍ତି, ସେ ଲୋଭରେ ଆମେ ଫସିବାନି। ସହଜରେ କୌଣସି ଟଙ୍କା ଇନକମ୍ କରାଯାଏନି କେତେବେଳେ। ପ୍ରତ୍ୟେକ କାମ କରିବା ପାଇଁ ହେଲେ ଆମକୁ ବହୁତ କିଛି ପରିଶ୍ରମ କରିବା ପାଇଁ ପଡ଼ିଥାଏ। କିନ୍ତୁ ସେଠି ସେ ପରିଶ୍ରମର କିଛି ବାସ୍ନା ନଥିଲା। କିନ୍ତୁ ଥିଲା ଏଠି ଠକେଇର ମାମଲା ଥିଲା। ଏଠି ଯାହା ଯେଉଁ ଠକେଇର ମାମଲାରେ ମୁଁ ପଡ଼ିଯାଇଥିଲି, ଯେଉଁ ଠକେଇର ମୁଁ ପଡ଼ିଯାଇଥିଲି, ସେଇଟା ସମସ୍ତେ ଏବେ ପଡ଼ିବାରେ ଲାଗିଛନ୍ତି, ବହୁତ ଲୋକ ପଡ଼ୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଆପଣ ସେ ଠକେଇରେ କେବେ ପଡ଼ିବେନି। ସେଥିପାଇଁ ଆପଣଙ୍କ ପାଇଁ ଭିଡ଼ିଓଟି ନେଇକି ମୁଁ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଯଦି ମଣିଷ ପାଖରେ କୌଣସି ଗୋଟେ ଜିନିଷ ଗୋଟେ ଅଧିକା ପରିମାଣରେ ଅଛି, ସେଇଟା ହେଲା ତା ପାଖରେ ଅଛି ଲୋଭ। ମଣିଷର ଲୋଭରେ କିଛି ଅନ୍ତ ନାହିଁ। ମଣିଷ ତାର ଲୋଭରେ ବହୁତ କିଛି ଜିନିଷ କରିପାରୁଛି। ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ କୌଣସି ନା କୌଣସି ନ୍ୟୁଜ୍ ଆସୁଛି, ଏ ଲୋଭରେ ଏମିତି ଠକେଇର ଶିକାର ହେଇଛି, ଏଇ ଲୋଭରୁ ସେ ତା ଭାଇକି ମାରିଦେଲା, କି କାହାକୁ ମର୍ଡର କରିଦେଲା, ଛିନତାଇ କଲା। ଏଇ ଯେଉଁ ଜିନିଷ ଆପଣ ଦେଖିବା ପାଇଁ ଚାହୁଁଥିବେ, ଲୋଭ ମଣିଷକୁ ସବୁ କିଛି କରେଇଦିଏ। ଯେତେ ପର୍ଯ୍ୟନ୍ତ ଆମେ ଲୋଭର ଉପରେ ଆମେ କଣ୍ଟ୍ରୋଲ ନ ପାଇଛେ, ଯେତେ ପର୍ଯ୍ୟନ୍ତ ଆମେ ଲୋଭକୁ ଆମେ ନିଜ ଆୟତ୍ତ ଭିତରେ ନ ରଖିଛେ, ସେଦିନ ପର୍ଯ୍ୟନ୍ତ ଆମେ ଏମିତି ଠକେଇର ଶିକାର ହେଉଥିବା। ଆମେ କୌଣସି
अपराध कार्य आम लिप्त हो रही आम जापर जनतर कि अजनतर एमती किसी जिन घटी जाऊ से आम जापर आम सबुठ से दूरे रही गोटे बाट है आम लोभ को निजे आम कंट्रोल रखा निज बशवर्ती करवा कौन सर्टकट इनकम पछरे जावानी निजे जहाँ आम खटिक इनकम करुचे जहाँ भी आम रही आम निजर टैलेंट उपर जो आम कम करें तो निजर प्रोफेशनल अच्छे प्रोफेशनल सहित आम रहा आम कौट बाहर एक्सट्रा किसी इनकम कर जो लोभ लोक जो देखा से लोभर आम न पड़ी निजे जो इनकम कर निज इनकम को केमी 2 गुणा 4 गुणा 10 गुणा कर निजर केमी स्किल को टैलेंट को बढ़े आम से इनकम करें आम कम करवा दरकार ना कि आम एमती बाहर जी आमको कहवा आसिक आप एमती करूँ बहुत टका इनकम करें चक्कर आम बढ़ार ना एमती भी अच्छी फ्रीलांसिंग अच्छी हाँ आप स्किल अच्छी टैलेंट अच्छी फ्रीलांसिंग करेंगे किंतु ये भाया जो रही जिन से आम दूरे रहा ही भल मुझे गोटे बहुत बड़ शिक्षा पाई मुझे चाहूँगी से शिक्षा आपण सहित देवी मुझे तो जीवन में एमती आगे स्काम ठगर शिकार होगापी जीविनी निजक दूरे रखी किंतु मुझे चाहे आपके ठगर शिकार न हूँ देश जिन दूरे रुहतु एसब जिन बहुत सांघातिक बहुत मरणांतक हो पारे किए कहीपर जे आगामी दिन आप सहित एमती किसी स्काम न हो कि आप कौन जिन गोटे बड़ स्टेप न नहीं पारे बोली से आप दूरे रही भल कथार अच्छी प्रिकसन इज बेटर देन क्योर माने है गोटे रोगरे पड़ी आम भल हबार आशा करने अपेक्षा आम माने रोग ठार केमी बंची रही पार कि दूरे रही पार ता बाट करवाटा सब उचित ना कौन कहते बंदी मैंने मो सहित तो जहाँ होगा छाड़ू से कथा किंतु मोर लक्ष्य जे आपन के वीडियो माध्यम रे जो स्काम रो पर्दाफाश करी आपन को देखि आपन किसी एजुकेट करवा एटा मोर लक्ष्य थिला आउ से मुझे भावुची आपन से देखि किसी शिक्षा ग्रहण करें मो पाखु मो ठकई किसी शिक्षा ग्रहण करें समस्ते तो चाहती आम केमी अधिक अधिक रोजगार करवा सेटा चाहिए भी ठीक किंतु यह नुहे जे आम सर्टकट केमी अति अति शीघ्र आम टा रोजगार करवा यहाँ चाहिए भूल यहाँ चाहिए देखो मुझे आज ठकेर शिकार हो जाए आ मु चाहे ना आपड़ एमती कौन ठकेर शिकार हूँ से आपको अनुरोध करमती कौन भी आप मेसेज करते कहीं कहते कौट मेल आसे कि व्हाट्सएप आसे कौन प्रकार कौट आस कहले कि आप सांग साथी बंधु परिजन कहीं कहले भी एमती कम कर सर्टकट पैसा आस केवे करेंगे यहाँ जुआ खेल सहित सामान एटा आ निजे आपको निजक आप बंधा पकई देवा कथा आप निज निजक मरणदंता को फिंगी देवा कथा बुझे कि से आप दूरे रुहतु बंची रुहतु तेल आप भल रे सुरक्षित रे सतर्क रुहतु सुरक्षित रुहतु यही आशा रखी मु आपन को वीडियो सब प्रमाण सब देकी आपको देखईदेली जे हाँ सतरे मो सहित एमती फ्रड होती प्रमाण देखले आपड़ जदि आपको आम भिडियोटी भल लगी भिडियोटी को लाइक कर दिंतु चैनल को सब्सक्राइब करूँ वीडियो कमेंट दिंतु हाँ वीडियो आपको केमी लगे आप किसी शिक्षा ग्रहण कले कि ना तो कमेंट दिंतु आउ बाकी रहा देख भिडियोटी को बहुत परिमाण शेयर करूँ जहाँफल जदि ये कौन कहीं लोक ठकेर शिकार होगा जाऊँ बंची पारे एवं मो सहित रिसेंट आगू भी लोक सहित हो पारे तार किसी ग्यारंटी ना से भिडियोटी बहुत शेयर करूँ सब्सक्राइब करूँ चैनल टी को लाइक करूँ न करूँ शेयर निश्चित करूँ बुझे कि शेयर कले आपन तो जानिले जहाँ जानिले आपन भीतर से सीमित हो न रहा अन्य मान पाखे पहुँचू अन्य पाखे पहुँचले सी आने पहुँचे कि 3-4 चारिटा खेला दरकार भाइराल हवा दरकार भिडियोटी जे ये स्काम चलती स्काम बंचिक रहा दरकार सोशल मीडिया जुग कहीहबनी क्या सहित केत स्काम हो स्काम बंची रहा दरकार ताहले आम भिडियोटी के शेयर कर दिंतु आउ चैनल को निश्चित भाव सब्सक्राइब करूँ बेल आइकन जो अच्छी बेल आइकन दबे ऑल सेट कर दिंतु जो आम वीडियो अपलोड करें तुरंत आप नोटिफिकेशन पहुँची ये करूँ आप समस्त शुभ कामना करी मुझे भिडियो को शेष करुच्ची धन्यवाद।